ବହୁ ଦିନ ପୂର୍ବରୁ ଗୋଟିଏ ଛୋଟ ଓ ଶାନ୍ତ ଗାଁ ଥିଲା। ଗୁପଚୁପ୍ ଗାଁ। ସେଠାରେ ଲୋକମାନେ ବହୁତ ହସଖୁସିରେ ଜୀବନ କାଟୁଥିଲେ। କିନ୍ତୁ ହଠାତ୍ ସେଇ ଗାଁ ଉପରକୁ ଗୋଟିଏ ବହୁତ ବଡ଼ ସମସ୍ୟା ଆସିଲା। ବହୁ ଦିନ ଧରି ବର୍ଷା ନ ହେବାରୁ ଭୂମି ସବୁ ଟାଙ୍ଗର ପାଲଟିଗଲା ଆଉ ପାଣି ମଧ୍ୟ ଶୁଖିଗଲା, ଯାହା ଫଳରେ କ୍ଷେତରେ ଆଉ ଫସଲ ହେଲା ନାହିଁ। ସେହି ଗାଁରେ ଗୋଟିଏ ଦୟାଳୁ ଓ ସାହସ ପୁଅ ଥିଲା, ଟୁନା। ସେ ଗରିବ ଘରର ଥିଲା, କିନ୍ତୁ ବହୁତ ଦୟାବାନ ମଧ୍ୟ ଥିଲା। ସେ ତାର ମାଆକୁ ଯାଇ କହିଲା, ମା, ଆଜି କେମିତି ରୋଷେଇ କରିବା? ଘରେ ତ ଖାଇବାକୁ କି ପିଇବାକୁ କିଛି ବି ନାହିଁ। ଘରେ ପିଜୁଳି ବି ନାହିଁ। ଆରେ ପୁଅ, ତୁ ଚିନ୍ତା କାହିଁ କରୁଛୁ? ଭଗବାନ ଅଛନ୍ତି, ସେ ହିଁ ଏ ସମସ୍ୟାର ସମାଧାନ ବାହାର କରିବେ। ଏହି ସବୁ ସମସ୍ୟାର ସମାଧାନ ପାଇଁ ଗାଁରେ ସଭା ବସିଲା। ଆଉ ସଭାରେ ସରପଞ୍ଚ କହିଲେ, ଏବେ କେବଳ ଭଗବାନ ହିଁ ଆମର ସାହାଯ୍ୟ କରିବେ। ଦିନେ ରାତିରେ ସରପଞ୍ଚ ଶୋଇଥିବା ସମୟରେ ଭଗବାନ ତାଙ୍କ ସ୍ୱପ୍ନରେ ଆସି ତାଙ୍କୁ କହିଲେ। ତା ପରଦିନ ସରପଞ୍ଚ ସମସ୍ତ ଲୋକକୁ ଡକାଇ ସଭା ବସାଇଲେ। ସରପଞ୍ଚ କହିଲେ, ଭଗବାନ ମୋତେ ସ୍ୱପ୍ନରେ ଆସିକି କହିଲେ, ଏହି ଗ୍ରାମର ପର୍ବତ ଶିଖରରେ ଗୋଟିଏ ଯାଦୁ ଘଣ୍ଟି ରହିଛି, ଆଉ ସେଇ ଘଣ୍ଟିକୁ ଯିଏ ପବିତ୍ର ମନରେ ବଜେଇବ, ତାହେଲେ ତୁମ ଗ୍ରାମର ସମସ୍ୟାର ସମାଧାନ ହୋଇଯିବ। ଏହା ଶୁଣି ସମସ୍ତ ଗ୍ରାମବାସୀ ସେହି ପର୍ବତ ଶିଖର ପାଖକୁ ଯିବାକୁ ମନା କରିଲେ, କାହିଁକି ନା ସେହି ପାହାଡ଼ ରାସ୍ତାଟା ବହୁତ ଦୁର୍ଘଟଣାପୂର୍ଣ୍ଣ ଆଉ ବିପଦଜନକ। ଏହା ଶୁଣି ଟୁନା କହିଲା, ମୁଁ ଯିବି ସେହି ରାସ୍ତାକୁ। ସମସ୍ତେ ଟୁନାର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ, ଆଉ ସମସ୍ତେ ଭାବିଲେ, ଏତେ ଛୋଟ ପିଲା କେମିତି ସେହି ପାହାଡ଼ ପାଖକୁ ଯିବ? କିନ୍ତୁ ଟୁନାର ମା ଟୁନାକୁ ଯିବାକୁ ମନା କରୁଥିଲା। ଟୁନା କହିଲା, ମା, ତୁମେ ଚିନ୍ତା କାହିଁ କରୁଛ? ଭଗବାନ ପରା ମୋ ସହିତ ଅଛନ୍ତି, ସେ ହିଁ ମୋତେ ରାସ୍ତା ଦେଖାଇବେ। ସେହିଦିନ ରାତିରେ ଟୁନା ବାହାରିଲା ସେହି ପାହାଡ଼ ଶିଖରକୁ। ଚାରିଆଡ଼େ ଘୋର ଅନ୍ଧକାର। ସେହି ରାସ୍ତା ଏତେ ବିପଦପୂର୍ଣ୍ଣ ଥିଲା ଯେ ପାଦ ପକାଇବାକୁ ମଧ୍ୟ ଡର ଲାଗୁଥାଏ। ଏହି ସବୁକୁ କିଛି ବି ଖାତିର ନ କରି ଟୁନା ସାହସର ସହିତ ଦୁଇ ହାତ ଯୋଡ଼ି ଭଗବାନଙ୍କୁ ଧ୍ୟାନ କରି ଆଗେଇ ଚାଲିଲା ନିଜ ବାଟରେ। ଶେଷରେ ପାହାଡ଼ ଶିଖରରେ ଥିବା ଚମତ୍କାରୀ ଘଣ୍ଟି ପାଖକୁ ପହଞ୍ଚିଗଲା। ଟୁନା ସେହି ଚମତ୍କାରୀ ଘଣ୍ଟିକୁ ଧରି ଭଗବାନଙ୍କ ନାମ ନେଇ ପବିତ୍ର ମନରେ ଓ ଭକ୍ତି ଭାବରେ ଘଣ୍ଟିଟିକୁ ବଜାଇ ଦେଲା।
ତାପରେ ହଠାତ୍ ବିଜୁଳି ଚମକିଲା, ମେଘ ଗର୍ଜି ଉଠିଲା ଆଉ ବର୍ଷା ମଧ୍ୟ ଆରମ୍ଭ ହୋଇଗଲା। ନଷ୍ଟ ହୋଇଥିବା କ୍ଷେତ ପୁଣି ସବୁଜିଗଲା। ଆଉ ଗୁପଚୁପ୍ ଗାଁ ପୁଣି ଜୀବନ୍ତ ହୋଇ ଉଠିଲା। ସମସ୍ତ ଲୋକମାନେ ଟୁନାକୁ ବହୁତ ପ୍ରଶଂସା କଲେ ଆଉ ତାର ସାହସିକତାର ବାର୍ତ୍ତା ଗାଁର ସବୁଆଡ଼େ ଖେଳେଇଗଲା।